ବନ୍ଧୁ, ଯେତେବେଳେ ଘରୁ କାର୍ଯ୍ୟସ୍ଥଳକୁ ଆସୁଛି, ବହୁତ ସମୟ ପର୍ଯ୍ୟନ୍ତ ମୋତେ ଅଫିସରେ ରହିବା ପାଇଁ ପଡ଼ୁଛି, ମୋତେ ମୋ କାମ କରିବା ପାଇଁ ପଡ଼ୁଛି। ତେଣୁ ଯେତେବେଳେ ଘରୁ ବାହାରିକି ଆସୁଛି, ରୁମ୍ ଲକ୍ କରିକି ଆସୁଛି। ଏଇଟା ନିହାତି ଭାବରେ ଆପଣଙ୍କ ପାଇଁ ନୂଆ କଥା ନୁହେଁ। ଆପଣମାନେ ବି ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ରୁମ୍ ଲକ୍ କରିକି ଆସୁଥିବେ। କିନ୍ତୁ ରୁମ୍ ଲକ୍ କରିସାରିବା ପରେ ଯେଉଁ ଚାବି ରହିଲା, ଏଇ ଯେଉଁ ମୋ ଘରର ଚାବିକାଠି, ଇଏ ମୋ ହାତରେ ରହୁଛି। କାହିଁକିନା ଆପଣ ଦେଖୁଛନ୍ତି, ଆଜିକା ସମୟରେ ଆମେ କାହାକୁ ବିଶ୍ୱାସକୁ ନେଇପାରୁନେ। ବର୍ତ୍ତମାନ ଯୁଗ ଯେଉଁ ଭଳିଆ ହେଲାଣି, ବିଶ୍ୱାସରେ ଗୋଟେ ସବୁବେଳେ ପ୍ରଶ୍ନବାଚୀ ଲାଗୁଛି, ବିଶ୍ୱାସରେ ବିଷ ଭରି ହେଇଯାଉଛି। ଏଇଟା ଆପଣମାନେ ମଧ୍ୟ ମୋ କଥାରେ ସହମତି ହେବେ। ତେଣୁ ଚାବି ମୋ ପାଖରେ ରହିଲା, ବାକି ଯାହା ହେବ ପ୍ରଭୁ ବୁଝିବେ। ଆଉ ମୁଁ କାହାକୁ ଭରସା କରିକି ଚାବିଟା କାହା ହାତରେ ଦେଇକି ଆସିପାରିବିନି। ତେଣୁ ଚାବି ସବୁବେଳେ ମୋ ପାଖରେ ଥାଏ। କିନ୍ତୁ ଏଇ ଚାବି ଯେଉଁ ଆପଣ ଦେଖୁଛନ୍ତି ନା, ଏ ଚାବି ସହିତ ଆମ ଜୀବନର ବି ସମ୍ପର୍କ ରହିଛି। ଆପଣ ଭାବୁଥିବେ କେମିତି? ନିହାତି ଭାବରେ ଆଜିକାଲି ଆପଣ ଦେଖୁଥିବେ, ବହୁତ ଲୋକଙ୍କର ଅଭିଯୋଗ ରହୁଛି ଯେ ଆମେ ଯାହାକୁ ଗୁରୁତ୍ୱ ଦେଉଛୁ, ଆମେ ଯାହାକୁ ଭରସା କରୁଛୁ, ଯାହାକୁ ବିଶ୍ୱାସ କରୁଛୁ, ସେ ସେଥିରେ ବିଷ ଦେଇ ଦେଉଛି। ଆମେ ଏତେ ତାକୁ ଭଲ ପାଉଥିଲୁ, ସେ ଆମକୁ ବୁଝିପାରିଲାନି। ଆମେ ତା ପାଇଁ ଏତେ କରିଛୁ, ସେ ଆମକୁ କ'ଣ କଲା ଶେଷରେ? ଏବଂ ଆମେ ତା ଭିତରେ ହିଁ ଖୁସି ଖୋଜିବା ପାଇଁ ଚାହୁଁଛୁ। ଆପଣ ଜାଣିଛନ୍ତି, ଏ ଚାବି କାଠି ଯେମିତି ଘରର ଆପଣଙ୍କ ହାତରେ ରହୁଛି ବା ଆପଣ ଯାହାକୁ ଅଧିକ ବିଶ୍ୱାସ କରୁଛନ୍ତି, ଆପଣଙ୍କ ପରିବାର ଲୋକ, ତାକୁ ଚାବି କାଠିଟି ଦେଇ ଦେଉଛନ୍ତି, ଠିକ୍ ସେମିତି ଆପଣ ଚିନ୍ତା କଲେ, ଆପଣଙ୍କ ଜୀବନ କ'ଣ ଏ ଚାବି କାଠି ଭଳିଆ ନୁହେଁ? ଚାବି ପେନ୍ଥା ଭଳିଆ ନୁହେଁ? ଆପଣଙ୍କ ଜୀବନର ଚାବିକାଠି ଆପଣ ଆଉ ଜଣ ଯାହାକୁ ବିଶ୍ୱାସ କରିନାହାନ୍ତି, ଜାଣିନାହାନ୍ତି, ନୂଆ ଲୋକ, ତାକୁ କେମିତି ଦେଇ ଦେଉଛନ୍ତି? ଆଉ ତାଠୁ କେମିତି ଆପଣ ଆଶା କରୁଛନ୍ତି ଯେ ସେ ଆପଣଙ୍କୁ ଖୁସି ଦେବ ବୋଲି? ଆଜିକା ସମୟରେ ଏଥିପାଇଁ ଆମେମାନେ ଅଶାନ୍ତିରେ ରହୁଛୁ, କାହିଁକିନା ଆମେ ନିଜ ଅପେକ୍ଷା ସାମ୍ନାବାଲାକୁ ବେଶୀ ବିଶ୍ୱାସ କରୁଛୁ, ତା ଉପରେ ସବୁ ଦାୟିତ୍ୱ ଦେଇ ଦେଉଛୁ, ତାକୁ ଉପରେ ଅଧିକ ତାଠାରୁ ଆମେ ନିର୍ଭର କରୁଛୁ, ତା ଉପରେ ଅଧିକ ବିଶ୍ୱାସ ରଖୁଛୁ, ଯାହାର କି ସେ ଫାଇଦା ଉଠାଉଛି ଏବଂ ଆପଣଙ୍କ ବିଶ୍ୱାସରେ ବିଷ ଦେଉଛି। ମୁଁ ଏ କଥା କହିବିନି ସମସ୍ତେ ଖରାପ, କିନ୍ତୁ ବର୍ତ୍ତମାନ ସମୟରେ ବିଶ୍ୱାସକୁ ନେଇକି ଯେହେତୁ ପ୍ରଶ୍ନ ସୃଷ୍ଟି ହେଉଛି, ବିଶ୍ୱାସ ଯାହାକୁ ଆମେ କରୁଛେ ସେ ବିଷ ଦେଇ ଦେଉଛି ଏବଂ ପରବର୍ତ୍ତୀ ସମୟରେ ଆମେ ହିଁ ଧୋକା ଖାଉଛେ, ଆମେ ହିଁ କଷ୍ଟ ପାଉଛେ। ତେଣୁ ସବୁ ଖୁସି ଆମ ଭିତରେ ରହିଛି। ପ୍ରଥମେ ଆମେ ଆମ ନିଜକୁ ବିଶ୍ୱାସ କରିବା, ନିଜକୁ ଭଲ ପାଇବା, ତା ପରବର୍ତ୍ତୀ ସମୟରେ ସାମ୍ନାବାଲାକୁ ଭଲ ପାଇବା ପାଇଁ ଚେଷ୍ଟା କରିବା, ବିଶ୍ୱାସ କରିବା। ତେଣୁ ନିଜ ଜୀବନର ଚାବିକାଠି, ସଫଳତା, ଖୁସି ସବୁ କିଛି ନିଜ ପାଖରେ ଅଛି। ନିଜ ଉପରେ କାମ କରିବା ଆରମ୍ଭ କରିବା, ଠିକ୍ ନା?